ଆମର ଓଜେଇ କାଉନସିଲିଂ ଆମେ ଯେକୌଣସି ସବଜେକ୍ଟ ପାଇଁ କରାଉ, ସେ ବିଟେକ୍ ହଉ, ବି ପ୍ଲାନ୍ ହଉ, ବି ଆର୍ କ ହଉ, ଇଣ୍ଟିଗ୍ରେଟେଡ଼୍ ଏମ୍ ଏସ୍ ସି ହଉ, କି ଆମର ଏମ୍ ବି ଏ, ଏମ୍ ସି ଏ, ଏମ୍ ଟେକ୍, ଯେକୌଣସି କୋର୍ସ ପାଇଁ ହଉ, ସବୁଚେ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ରେଜିଷ୍ଟ୍ରେସନରୁ ଆମର ଫାର୍ଷ୍ଟ ରାଉଣ୍ଡ ହଉ ବା ଯେକୌଣସି ରାଉଣ୍ଡରେ ଆମେ କଲେଜ ପାଇବା, ତାପରେ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପିଲାଟିକୁ କରିବାକୁ ପଡ଼ିବ, ସେଇଟା ହେଉଛି ସବୁଚେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଯଦି ଆମେ ତା ଦେହରେ କିଛି ବି ଭୁଲ ଭଟକା କରିଦେବା, ତେବେ ହୁଏତ ଆମର ସିଟ୍ ଡିଗ୍ରେଡେସନ୍ ହୋଇପାରେ, ଇଭିନ୍ ଇଫ୍ ସିଟ୍ ମଧ୍ୟ କ୍ୟାନସେଲ୍ ମଧ୍ୟ ହୋଇଯାଇପାରେ। ଏଣୁକରି ପିଲାମାନେ ମନେ ରଖ, ଗୋଟେ କଥା, କରିବନି ମିସ୍, ଟାଟା, ଗୁଡ୍ ବାଇ, ହେବଟି ଫିନିସ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ମୁଁ ମନୋସେନାପତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋର ଯେଉଁ ପରିଶ୍ରମ ତୁମମାନଙ୍କ ପାଇଁ କରୁଛି ତାକୁ ସ୍ୱୀକୃତି ଦେବ, ମୋର ଏତିକି ଅନୁରୋଧ। ପିଲାମାନେ ଯେତେବେଳେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଏ, ପିଲାମାନେ ଆମର ମୋର ସମସ୍ତ ଭିଡ଼ିଓ ଅଛି, ଆମର ରେଜିଷ୍ଟ୍ରେସନ୍ କେମିତି ଆମର ପରଫେକ୍ଟ, ଆମେ ଯେଉଁ ଡାଟା ଦେବା କଲେଜ, ଆମେ ଯେକୌଣସି ରାଉଣ୍ଡରେ ପ୍ରଥମ ଥର ପାଇବା, ତାରି ଏଗ୍ନେଷ୍ଟରେ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବା। ସାଧାରଣତଃ ପିଲାମାନେ କେଉଁ ମିଷ୍ଟେକ୍ କରନ୍ତି ଯେଉଁଥିପାଇଁ କି ତାଙ୍କ ପାଇଁ କ୍ୱାରି ଆସେ ବା ସିଟ୍ କ୍ୟାନସେଲ୍ ବି ହୋଇଯାଏ ବା ସିଟ୍ ଡିଗ୍ରେଡେସନ୍ ବି ହୋଇଯାଏ, କ'ଣ ଅସୁବିଧା ହୁଏ, ତାରି ଉପରେ ଆମେ ଆଜି ଆଲୋଚନା କରିବା, ଯେମିତି ଆମ ପିଲାମାନେ କାଉନସିଲିଂ ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଆମ ରେଜିଷ୍ଟ୍ରେସନ୍ର ପୁରା ଲାଇଭ୍ ଭିଡ଼ିଓ ପିଲାମାନେ ଅଛି, କେମିତି ରେଜିଷ୍ଟ୍ରେସନ୍ରେ ଆମର ପରଫେକ୍ଟ ଡେଟ୍ ଅଫ୍ ବାର୍ଥଠୁ ଆରମ୍ଭ କରି ଆମର କ୍ୱାଲିଫାଇଂ ଏକ୍ଜାମ୍ର ମାର୍କ, ଆମର ଇନ୍ସୁଏସନ୍, ଫାଦର୍ସ ନେମ୍, ମଦର୍ସ ନେମ୍, ଯେମିତି କ୍ଲିଅର୍ ପୁରା, ଆଉ ଆମେ ଯେଉଁ କାଟାଗୋରୀ ଆମେ ଆପ୍ଲାଏ କରୁଛେ, କେଉଁ କାଟାଗୋରୀରେ ଯାଉଛେ, ତାରି ଉପରେ ପୁରା ଲାଇଭ୍ ଭିଡ଼ିଓ ମଧ୍ୟ ମୋର ସବୁ ଅଛି। ଗତ ବର୍ଷର ପ୍ରତି ବର୍ଷର ରେଜିଷ୍ଟ୍ରେସନ୍ ଲିଙ୍କ୍ ଆସିଲା ପରେ ଆମେ କିପରି ଯେକୌଣସି ସବଜେକ୍ଟ ହଉ ଆମେ କିପରି ରେଜିଷ୍ଟ୍ରେସନ୍ କରିବା, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇକି ଆମେ ଚଏସ୍ ଫିଲିଂ, ରେଜିଷ୍ଟ୍ରେସନ୍ ଫିଜ୍ ଯେଉଁ 500 ରୁପିଜ୍ ଥିବ ବା ଏ ବର୍ଷ ଯାହା ହେବ ତାକୁ ଦେଇସାରିଲା ପରେ ଆମେ କେମିତି ଚଏସ୍ ଫିଲିଂ କରିବା, ଚଏସ୍ ଫିଲିଂ କରିସାରିଲା ପରେ ଆମର କେମିତି ଚଏସ୍ ଲକ୍ କରିବା, ଚଏସ୍ ଲକ୍ ହୋଇଗଲା ପରେ ଆମର ତାପରେ ଆଲଟ୍ମେଣ୍ଟ ଆସିବ, ଆଲଟ୍ମେଣ୍ଟ ଆସିସାରିଲା ପରେ ଆଲଟ୍ମେଣ୍ଟ ଆମେ ଫାର୍ଷ୍ଟ ରାଉଣ୍ଡରେ ପାଉ କି ସେକେଣ୍ଡ ରାଉଣ୍ଡରେ ପାଉ କି ଫାଇନାଲ୍ ରାଉଣ୍ଡରେ ପାଉ, ଆମ ଆଲଟ୍ମେଣ୍ଟ ଆସିଗଲା ପରେ ଆମେ ଧର ଫାର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡ ଆମେ ପାଇଲେ, ତାର ଆମେ ତାର କ'ଣ ଲାଇଭ୍ ଭିଡ଼ିଓ ମଧ୍ୟ ଅଛି। ତାପରେ ଆଲଟ୍ମେଣ୍ଟ ଆସିଲା ପରେ ଆମର ଯେଉଁ 4-5 ଷ୍ଟେପ୍ ଅଛି ଯେଉଁଟାକୁ ଆମକୁ ନିହାତି କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ କାଉନସିଲିଂରୁ ଆମେ ବିଦା ହୋଇଯିବା, ଆମର ଯେଉଁ ଫ୍ରିଜ୍ କିମ୍ବା ଫ୍ଲୋଟ୍ ତା ଅର୍ଥ କ'ଣ, କେମିତି ଆମେ ଚୁଜ୍ କରିବା, କାହିଁକି ଚୁଜ୍ କରିବା, ତାପରେ ଆମେ କେମିତି ସବୁ ସାର୍ଟିଫିକେଟ୍ ପ୍ରପର୍ ଜାଗାରେ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ଅପଲୋଡ଼୍ କରିବା, ନଚେତ କ୍ୱାରି ଆସିବ, କ୍ୱାରିର ରିପ୍ଲାଏ ଦେବାକୁ ଅତି କମ୍ ସମୟ ଥିବ, ତାପରେ ଆମେ କେମିତି ସିଟ୍ ଆଟେଣ୍ଡାନ୍ସ ଫିସ୍ ଦେବା, ଆମର ଯେକୌଣସି ସବଜେକ୍ଟରେ ଆମେ ଯଦି ଓଜେଇ କାଉନସିଲିଂ କରିବା, ଟୋଟାଲ୍ ମୋର ଷ୍ଟେପ୍ ବାଇ ଷ୍ଟେପ୍ ସିକ୍ୱେନ୍ସ ଅନୁସାରେ ସମସ୍ତ ଭିଡ଼ିଓ କ୍ଲିଅର୍ ହୋଇକି ଅଛି। ବର୍ତ୍ତମାନ ମୁଁ ପିଲାମାନେ କେଉଁ ମିଷ୍ଟେକ୍ ସାଧାରଣତଃ କରନ୍ତି ମୁଁ ତାପରେ ଆଲୋଚନା କରିବି, ଯେଉଁଥିପାଇଁ କି ସେମାନେ ପଛରେ ପସ୍ତେଇବାକୁ ପଡ଼େ, ଅନୁଶୋଚନା ଅନୁତାପ ତାଙ୍କୁ କରିବାକୁ ପଡ଼େ, କେଉଁ ବାରମ୍ବାର କହିଲା ସତ୍ୟ ମଧ୍ୟ ପିଲାମାନେ କେଉଁ ଭୁଲ କରନ୍ତି ତାପରେ ଆମେ ଆଲୋଚନା କରିବା। ଯେତେବେଳେ ରେଜିଷ୍ଟ୍ରେସନ୍ ପିଲେ ହେବ ଆମେ ସତର୍କ ରହିବା, ଯେମିତି ଆମର ସବୁ ନିର୍ଭୁଲ ଭାବରେ ଆମେ ରେଜିଷ୍ଟ୍ରେସନ୍ କରିବା, ଆମର ମାର୍କ ହଉ, କ୍ୱାଲିଫାଇଂ ଏକ୍ଜାମ୍ ବା ଯେକୌଣସି ଏକ୍ଜାମ୍ ବା ଯେକୌଣସି ଇନଫର୍ମେସନ୍ ସେ ମାଗିଥିବ, ପୁରା ଲାଇଭ୍ ଭିଡ଼ିଓ ଅଛି, ଯେମିତି ନିର୍ଭୁଲ ଡାଟା ଦେବା, ଯେତେବେଳେ ତା ଏଗ୍ନେଷ୍ଟରେ ଆମର ଯେକୌଣସି ରାଉଣ୍ଡରେ ଆମେ ପ୍ରଥମେ କଲେଜ ପାଇବା ଆମେ ସାର୍ଟିଫିକେଟ୍ ପଠାଇବା, ଯେମିତି ସେ ଭେରିଫାଏ କଲାବେଳେ କୌଣସି ଭୁଲ ଭଟକା ନ ଆସେ। ତାପରେ ଚଏସ୍ ଫିଲିଂ ତ ସବୁଚେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଚଏସ୍ ଫିଲିଂ ଅନୁସାରେ ହିଁ ଆମେ କଲେଜ ପାଇବା, ରାଙ୍କ ଯେତେ ଭଲ ରଖିଥିଲେ ବି ଚଏସ୍ ଫିଲିଂ ଠିକ୍ ନହେଲେ ଆମେ ଉପଯୁକ୍ତ କଲେଜ କଦାପି ପାଇପାରିବା ନାହିଁ, ସେ ଗୁରୁତ୍ୱ ଉପରେ ମୁଁ ଭିଡ଼ିଓ ବି କରିଛି, ତାର ମଧ୍ୟ ଲାଇଭ୍ ଆମର ଭିଡ଼ିଓ ଅଛି କେମିତି ଚଏସ୍ ଫିଲିଂ କରାହେବ। ତାପରେ ଚଏସ୍ ଫିଲିଂ ପରେ ଗୋଟେ ଆସେ ଆମେ ଯେଉଁ ସିକ୍ୱେନ୍ସ ଦେଇଥିବା, ଆମେ କେଉଁ କଲେଜ ପାଇବା ପାଇଁ ଯୋଗ୍ୟ ହେଉଛେ ନା ନାହିଁ, କେଉଁ କଲେଜ ପାଇବା, ତାର ମଧ୍ୟ ମକ୍ ଆଲଟ୍ମେଣ୍ଟ ପରେ କ'ଣ କରିବା, ସିକ୍ୱେନ୍ସ ବଦଳିବା କି ନାହିଁ, ସେଇଟା ଉପରେ ବି ଭିଡ଼ିଓ ଅଛି। ତାପରେ ଚଏସ୍ ଲକିଂ କେମିତି କରିବା, ଲକିଂ ଉପରେ ବି ଭିଡ଼ିଓ ଅଛି, ପୁରା ସିକ୍ୱେନ୍ସ ଅନୁସାରେ ଭିଡ଼ିଓ ଅଛି। ଧର ଆମେ କଲେଜ ଆମ ରେଜିଷ୍ଟ୍ରେସନ୍ ଠିକ୍ କଲେ, ନିର୍ଭୁଲ କଲେ, ତାପରେ ଆମର ଚଏସ୍ ଫିଲିଂ ଆମେ ଆମର ମନ ମୁତାବକ ଦେଇସାରିଲେ, ସବୁଚେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ଯେଉଁ ରାଉଣ୍ଡରେ, ସେ ଫାର୍ଷ୍ଟ ରାଉଣ୍ଡ ହଉ କି ସେକେଣ୍ଡ ରାଉଣ୍ଡ ହଉ କି ଥାର୍ଡ଼ ରାଉଣ୍ଡ ହଉ, ଆମେ ଯେତେବେଳେ ପ୍ରଥମେ କଲେଜ ପାଇବା ତାପରେ ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିବା, ସେଇଟା ସବୁବେଳେ ସବୁଚେ ଅଧିକ ଗୁରୁତ୍ୱ ବହନ କରେ। ଏବଂ ଆଶା କରିବି
ତୁମେ ଯେମିତି ରେଜିଷ୍ଟ୍ରେସନ୍ ଏବଂ ଚଏସ୍ ଫିଲିଂ ଏବଂ ଯେଉଁ ଡାଟା ସାଇବର କେଫେ ବା ଯେକୌଣସି ଜାଗାରେ କଲ ସେଠି ଉପସ୍ଥିତ ରହି ଯେମିତି ନିର୍ଭୁଲ ସ୍ପେଲିଂ କୌଣସି ଏରର୍ ରହିବନି ମାର୍କ ବା ସବୁଯାକ ଜିନିଷ ଯେମିତି ଏରର୍ ଫ୍ରି ଆମର ରେଜିଷ୍ଟ୍ରେସନ୍ ହେବ ତାପରେ ପିଲାମାନେ ଆମର ଗୁରୁତ୍ୱ ଦେବ ଯେଉଁଟାକି ଆଗକୁ ଆମକୁ ଆଉ କିଛି ଟେନସନ୍ ନେବାକୁ ପଡ଼ିବନି ବା ସେଇଟ କ୍ୟାନସେଲ୍ ହେବାର କୌଣସି ଆଶା ଆଶଙ୍କା ମଧ୍ୟ ରହିବ ନାହିଁ। ଆମେ ରେଜିଷ୍ଟ୍ରେସନ୍ କରେକ୍ଟ କଲେ ଚଏସ୍ ଫିଲିଂ ଆମ ମନ ମୁତାବକ ଦେଇଦେଲେ ଏଣୁକରି ଆମର ହୁଏତ ଆମେ ଫାର୍ଷ୍ଟ ରାଉଣ୍ଡରେ କଲେଜ ପାଇପାରୁ ବା ସେକେଣ୍ଡ ରାଉଣ୍ଡରେ ବା ଥାର୍ଡ଼ ରାଉଣ୍ଡରେ ପ୍ରଥମ ଥର କଲେଜ ପାଇପାରୁ ଏଣୁକରି ଆମେ କଲେଜ ଯେତେବେଳେ ଯେକୌଣସି ରାଉଣ୍ଡରେ ପାଇ ଆମେ ଫାର୍ଷ୍ଟ ରାଉଣ୍ଡରେ ଏଇଟା ପାଇଲେ ମାନେ ନୁହେଁ ଯେ ଆମେ ସେଇଠି ଆଡ଼ମିସନ୍ କରିବାକୁ ବାଧ୍ୟ। ପିଲାମାନେ କ'ଣ ମିଷ୍ଟେକ୍ କରନ୍ତି ମୁଁ ତାପରେ ମୋର ଯେଉଁ ଅଭିଜ୍ଞତାରୁ ମୁଁ ଆଲୋଚନା କରୁଛି ଯେତେବେଳେ ସେମାନେ କଲେଜ ଆମେ ଯେକୌଣସି ରାଉଣ୍ଡରେ ପ୍ରଥମ କଲେଜ ପାଇବା ଯେମିତି ପିଲାଟି ଫାର୍ଷ୍ଟ ରାଉଣ୍ଡରେ କଲେଜ ପାଇଛି ସିଲିକନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଛି ତା ମାନେ ନୁହେଁ ଯେ ସେ ସେଇଠି ପଢ଼ିବା ପାଇଁ ବାଧ୍ୟ। ସେ ଫ୍ଲୋଟ୍ ଯଦି ଅପସନ୍ ଦେବ ତେବେ ଏଇ ଯେଉଁ ସିରିଏଲ୍ ତା'ର ଅଛି 22 ନମ୍ବର ସିରିଏଲ୍ ସିଏ ଚାହିଁଲେ ହୁଏତ ତା'ର ଯଦି ଆଗକୁ ରାଙ୍କ ଅନୁସାରେ ସିଏ 21 20 19 18 ଇଭିନ୍ ଇଫ୍ ତା'ର ଏକ ନମ୍ବର ଚଏସ୍ ମଧ୍ୟ ସେ ଯାଇପାରେ। ସେ 22 ନମ୍ବର କଲେଜ ପାଇଲା ମାନେ 23-24 ଯେଉଁ ତା ଚଏସ୍ ଫିଲିଂରେ ଅଛି ସେଗୁଡ଼ା ସବୁ ଭ୍ୟାଲ୍ୟୁଲେସ୍ ତା'ର ମୂଲ୍ୟ କିଛି ନାହିଁ। ଫାର୍ଷ୍ଟ ରାଉଣ୍ଡରେ ସେ 22 ନମ୍ବର କଲେଜ ପାଇଛି ମାନେ 21-1 ନମ୍ବର ସିରିଏଲ୍ ସେ 21 ତା ଆଗରେ 21 ପାସ୍ ଚଢ଼ିବାର ମଧ୍ୟ କ୍ଷମତା ଅଛି। ଏଣୁକରି ପିଲାମାନେ ଧର ଗୋଟେ ପିଲା ଯେକୌଣସି ରାଉଣ୍ଡରେ ପ୍ରଥମ ଥର କଲେଜ ପାଇଲା ତାପରେ ଆମକୁ କ'ଣ କରିବାକୁ ପଡ଼େ ଆମର ଯେକୌଣସି ରାଉଣ୍ଡରେ କଲେଜ ପାଇବାକୁ ପାଇସାରିଲା ପରେ ପିଲେ ଯେକୌଣସି ସବଜେକ୍ଟ ବି ହେଉ ଏଇ ଯେଉଁ 5 ଷ୍ଟେପ୍ ଅଛି ଏଇଟା ହେଲା ସବୁଚାଇ ଗୁରୁତ୍ୱପୂର୍ଣ୍ଣ। ତମେ ଯଦି ସେ କଲେଜରେ ଆଡ଼ମିସନ୍ କର କି ନ କର ଧର ଫାର୍ଷ୍ଟ ରାଉଣ୍ଡରେ ସେ ପିଲା ପାଇଥିଲା କଲେଜ ସେ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁନି ତା ଉପରକୁ ସେ ଯିବ କିନ୍ତୁ କାଉନ୍ସିଲିଂ ପ୍ରୋସେସ୍ରେ ତୁମକୁ ରଖିବାକୁ ହେଲେ ମୁଁ ଯେଉଁ କହିଛି ଟାଟା ଗୁଡ୍ ବାଏ ହେବଟି ଫିନିଶ କାଉନ୍ସିଲିଂ ପ୍ରୋସେସ୍ରେ ନିଜେ ରହିବାକୁ ହେଲେ ଏ 5 ଷ୍ଟେପ୍ ଯେଉଁ ରାଉଣ୍ଡରେ ତୁମେ କଲେଜ ପାଅ ପ୍ରଥମ ଥର ସେ ଫାର୍ଷ୍ଟ ହେଉ କି ସେକେଣ୍ଡ ହେଉ କି ଥାର୍ଡ଼ ହେଉ ଏ 5 ଷ୍ଟେପ୍ କମ୍ପ୍ଲିଟ୍ ନକଲେ ତୁମେ କାଉନ୍ସିଲିଂ ପ୍ରୋସେସ୍ରୁ ଅଟୋମେଟିକାଲି ବାହାରିଯିବ ତୁମର ଆଉ କାଉନ୍ସିଲିଂ ପ୍ରୋସେସ୍ର ଆଉ ବିଲକୁଲ ତୁମେ ରହିଲନି ବୋଲି ଧରିନେବ। କ'ଣ ଆଗ ଯେଉଁ କଲେଜ ପାଇଛ ଭିୟୁ ସିଟ୍ ଆଲଟମେଣ୍ଟ ଏ ଯେଉଁ ଇନକମ୍ପ୍ଲିଟ୍ ଯେଉଁ ନାଲିରେ ଦେଖାଉଛି ନାଲିରେ ଇନକମ୍ପ୍ଲିଟ୍ ସେ ଯେମିତି ନେଳିରେ କମ୍ପ୍ଲିଟ୍ ବୋଲି ଦେଖାଇବ ତେବେ ଯାଇ ତୁମେ କାଉନ୍ସିଲିଂରେ ରହିବ। ଆଗ ଭିୟୁ କରିବ ସିଟ୍ ଆଲଟମେଣ୍ଟ ରେଜଲ୍ଟ କ'ଣ ଆସିଛି ଯେଉଁ ରାଉଣ୍ଡରେ ପାଅ ଆଗ କ'ଣ ଆସି ତାକୁ ଆଗ ଦେଖିବ ତାପରେ ସେଇଟା ଡାଉନ୍ ସେଇଟା ଦେଖିଦେଲା ପରେ ଏଇଟା ଯେଉଁ ରେଟ୍ରେ ଅଛି ଏଇଟା କମ୍ପ୍ଲିଟ୍ ଲେଖିବ ଯେଉଁ ଇନକମ୍ପ୍ଲିଟ୍ଟା କମ୍ପ୍ଲିଟ୍ ହୋଇଯିବ। ତାପରେ ଡାଉନଲୋଡ଼ ସିଟ୍ ଆଲଟମେଣ୍ଟ ଲେଟର ତାକୁ ଡାଉନଲୋଡ଼ କରିବ ଓ ସେଇଟା ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ଲେଟର ସେ କଲେଜରେ ତୁମେ ଯେଉଁ ରାଉଣ୍ଡରେ ପାଅ ଯଦି ତୁମେ ସେଠି ଆଡ଼ମିସନ୍ କର କି ନ କର ଅଲଗା କଥା କିନ୍ତୁ ସେଇଟାକୁ ଡାଉନଲୋଡ଼ କରିଦେଲେ ତୁମ ଫୋନ୍ରେ ସେଇଟା କମ୍ପ୍ଲିଟ୍ ଦେଖାଇବ ଏଇଟା ପୁରା ଏଇ ସିରିଜ୍ରେ ଯିବ। ମୁଁ ଦେଖିସାରିଲା ପରେ ଡାଉନଲୋଡ଼ କରିବି ଡାଉନଲୋଡ଼ କରିସାରିଲା ପରେ ଯାଇ ୱିଲିଙ୍ଗନେସ୍ ଦେବି ଆମେ ଆକୁ ଅର୍ଡ଼ରଲି କରିବାକୁ ଉପରୁ ତଳ ଅର୍ଡ଼ରରେ ହିଁ କରିବାକୁ ପଡ଼ିବ ପିଲାମାନେ ମନେ ରଖ ତାକୁ ଡାଉନଲୋଡ଼ କରିସାରିଲା ପରେ ୱିଲିଙ୍ଗନେସ୍ ଦେବା ସବମିଟ୍ ୱିଲିଙ୍ଗନେସ୍ ସେଠି କ'ଣ ଲେଖା ହେଇଛି ସବମିଟ୍ ୱିଲିଙ୍ଗନେସ୍ ଆ ଉପରେ କ୍ଲିକ୍ କଲେ ଆମେ ଫାର୍ଷ୍ଟ ଷ୍ଟେପ୍ ସାରିଲେ ଆମର ଆଲଟମେଣ୍ଟ ଯେଉଁ ରାଉଣ୍ଡରେ ପ୍ରଥମ ଥର ଆସିଥିବ ତାକୁ ଦେଖିଲେ ତାପରେ ତାକୁ ଡାଉନଲୋଡ଼ କଲେ ଡାଉନଲୋଡ଼ କରିକି ଆମର ଫୋନ୍ରେ ସେଇଟା ଥାଉ ଫୋନ୍ରେ କର କିଛି ଅସୁବିଧା ନାହିଁ ଫୋନ୍ରେ ତ ଆଣ୍ଡ୍ରଏଡ଼୍ ସମସ୍ତଙ୍କର ଆରାମରେ ହେବ ତାପରେ ଆମେ ସବମିଟ୍ ୱିଲିଙ୍ଗନେସ୍ କରିବା ସବମିଟ୍ ୱିଲିଙ୍ଗନେସ୍ ମାନେ ଆମେ ଫ୍ରିଜ୍ କରିବା ନହେଲେ ଫ୍ଲୋଟ୍ କରିବା ଆମେ ଯେଉଁ ରାଉଣ୍ଡରେ ପ୍ରଥମ କଲେଜ ପାଇବା ଯଦି ଆମର ପସନ୍ଦର ପୁରା ତା ଉପରେ ଯେଉଁ ଚଏସ୍ ଯାଇଛି ଆମ ଦରକାର ନାହିଁ ମୁଁ ଯେଉଁଠି ପାଇଛି ସେଇଠି ରହିବାକୁ ଚାହୁଁଛି ତେବେ ଫ୍ରିଜ୍ କରିବ ଯଦି ତୁମେ ଚାହୁଁଛ ନା ଏ କଲେଜ ଯାଇ ତା ଉପରେ ଯେଉଁ ଅପସନ୍ ଗୁଡ଼ାକ ଅଛି ସେଥିରୁ ପାଇଲେ ମୋର ଭଲ ହେବ ମୁଁ ଆଗକୁ ଯଦି ହେବ ଯିବି ତେବେ ଫ୍ଲୋଟ୍ କରିବ ଯଦି ଫ୍ଲୋଟ୍ରେ ଉପରକୁ ନଗଲା ତୁମେ କଲେଜ ଥରେ ପାଇଛ ମାନେ ସେ ନିଶ୍ଚିନ୍ତ ଆଉ ତୁମକୁ କେହି କାଢ଼ିପାରିବେନି ତୁମେ ନିଶ୍ଚିନ୍ତ ଓଜେଇ କାଉନ୍ସିଲିଂରେ ଗୋଟେ କଲେଜରେ ଆଡ଼ମିସନ୍ କରିବା ପାଇଁ ତୁମେ ପୁରା ସିଲେକ୍ସନ୍ ହୋଇଗଲା ଧର ଫ୍ଲୋଟ୍ କରିଦେଲ ତା ମାନେ ନୁହଁ ଯେ ପ୍ରଥମ କଲେଜ ଯେଉଁଟା ପାଇଛ ଯଦି ତା ଉପରକୁ ନଗଲା ସେକେଣ୍ଡ ରାଉଣ୍ଡରେ ପୁଣି ସେଇ କଲେଜ ଆସିବ ମୁଁ ଯେଉଁ ଦେଖାଉଥିଲି ସେ ଥାର୍ଡ଼ ରାଉଣ୍ଡରେ ସିଲିକନ୍ ପାଇଛି ସେ ଫ୍ଲୋଟ୍ କଲା ଧର ଉପରେ ତା'ର ଯେଉଁ 22 ନମ୍ବର ସିରିଏଲ୍ ଥିଲା 21-20କୁ ଗଲାନି ସେକେଣ୍ଡ ରାଉଣ୍ଡରେ ପୁଣି ସେଇ କଲେଜ ଦେଖାଇବ
ଥାର୍ଡ଼ ରାଉଣ୍ଡରେ ଯଦି ସେ ଉପରକୁ ନଗଲା ପୁଣି ସେଇ କଲେଜ ଦେଖେଇବ, ତା ମାନ ଯେ ଫ୍ଲୋଟ୍ କରିଦେଲେ ଆମେ କଲେଜ ପାଇଥିବା ଯେଉଁ କଲେଜଟା ପାଇଛେ ସେଇଟା କଟିଯିବ, ସେଇଟା କଟିବନି ଅନ୍ଲେସ୍ ଆଣ୍ଡ ଅଣ୍ଟିଲ୍ ଆମେ ତା ଉପରକୁ ନ ଯାଇଛେ ସେ କଲେଜ କଟିବନି। ଯଦି ଉପରକୁ ଆମେ କ'ଣ ପାଇଲେ ତେବେ କଟିଯିବ, ଆଉ ଗୋଟେ ନୂଆ କଲେଜ ଆସିବ। କିନ୍ତୁ ତାପରେ ଏତିକି କରିସାରିଲା ପରେ ତାପରେ ଆମେ ଅପଲୋଡ଼ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଅପଲୋଡ଼, ଯେଉଁଟାକି ଯେ କଲେଜ ପାଇସାରିଲା ପରେ ପିଲାଙ୍କର ଜଞ୍ଜାଳ ବଢ଼ିଯାଏ, ଏଣୁକରି ସାର୍ଟିଫିକେଟ୍ ଅପଲୋଡ଼ଟା ପିଲେ ଯେମିତି କରେକ୍ଟଲି କରିବ, ଭଲ ଭାବରେ ସ୍କାନ୍ ହେଇଥିବ, PDFରେ ସେଇଟା ସବୁ ଅପଲୋଡ଼ ହେବ, କରେକ୍ଟ ଜାଗାରେ କରେକ୍ଟ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବ, ଏଣୁକରି ଯେମିତି ସେଥିରେ ଭୁଲ ଭଟକା ନଥିବ। କାରଣ ଆମେ ରେଜିଷ୍ଟ୍ରେସନ ବେଳେ ଯେଉଁ ଡାଟା ଦେଇଥିଲେ ତାରି ପ୍ରୁଫ୍ ସ୍ୱରୂପ ଆମେ ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରୁଛେ, ସେଇଟା ଯେମିତି କରେକ୍ଟ ହେବା ଦରକାର। ଯେମିତି ମିସ୍ମ୍ୟାଚ୍ ହେଲା ମାନେ ସେ କ୍ୱାରି ଆସିବ, ଫେର୍ ଦୁନିଆ ଧନ୍ଦା ସେ ବହୁତ ଅସୁବିଧା ହେବ। ଏଣୁକରି ସେ ଜିନିଷ ଯେମିତି ପିଲାମାନେ ଟିକିଏ ସମୟ ଲାଗିପାରେ କିନ୍ତୁ ନିର୍ଭୁଲ ରେଜିଷ୍ଟ୍ରେସନ ହେବ, ଯେମିତି ଆମେ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ଆମର କ୍ୱାରି କିଛି ଆସିବନି ବା ସମସ୍ୟା କିଛି ରହିବନି। ଆଉ ପିଲାମାନେ କ'ଣ କରନ୍ତି, ସବୁ ବର୍ଷ ମୁଁ ଯେଉଁ କହିଛି ଟାଟା ଗୁଡ଼ ବାଇ ହେବଟି ଫିନିଶ, ମନେ ରଖ ଗୋଟେ କଥା କରିବନି ମିସ୍, ଏଇ ସିଟ୍ ଆକ୍ସିଡେଣ୍ଟ ଫିସ୍ଟା ପିଲାମାନେ ଦିଅନ୍ତିନି। ତମେ ମୁଁ ଯେଉଁ ଫାଷ୍ଟ ପ୍ରଥମ ଥର ଯେଉଁ ଫାଷ୍ଟ ରାଉଣ୍ଡରେ ଯେଉଁ କଲେଜ ପାଇଲି ବା ପ୍ରଥମ ଥର ଯେଉଁ ରାଉଣ୍ଡରେ ହଉ ମୁଁ ପ୍ରଥମ କଲେଜ ପାଇଲି, ମୁଁ କାଉନ୍ସିଲିଂ ସେ କଲେଜରେ ଆଡ଼ମିସନ କରେ କି ନ କରେ, ସିଟ୍ ଆକ୍ସିଡେଣ୍ଟ ଫିସ୍ ଜେନେରାଲ ପିଲା 10,000, SC/ST ଛାତ୍ରଛାତ୍ରୀମାନେ 5,000 ଦେବାକୁ ବାଧ୍ୟ। ଏ ପାଞ୍ଚଟା ଷ୍ଟେପ୍ କମ୍ପ୍ଲିଟ୍ ହେବା ପାଇଁ ବାଧ୍ୟ, ଏଠି କମ୍ପ୍ଲିଟ୍ ନ ଲେଖିଲା ମାନେ ଆମେ କାଉନ୍ସିଲିଂରୁ ଆଉଟ। ପିଲାମାନେ କ'ଣ କରନ୍ତି ନା ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ କିନ୍ତୁ ସିଟ୍ ଆକ୍ସିଡେଣ୍ଟ ଫିସ୍ ଦେବେନି। ସିଏ ଭାବନ୍ତି ମୁଁ ଯେଉଁ କଲେଜଟା ପାଇଛି ସେ କଲେଜରେ ତ ମୁଁ ଆଡ଼ମିସନ କରିବିନି, ଫ୍ଲୋଟ୍ ଅପସନ୍ ଦେଇଛି ତାହେଲେ ମୁଁ କାଇଁ ପଇସା ଦେବି। ପିଲାମାନେ ଏ ପଇସା ସେ କଲେଜକୁ ଯାଏନି, ସେଇଟା ହେଉଛି ସିଟ୍ଟାକୁ ଆମେ ଗ୍ରହଣ କଲେ ବୋଲି ପଇସା ସେଇଟା ଓଜେଇ କାଉନ୍ସିଲିଂ ଯାଏ। ପରବର୍ତ୍ତୀ ସମୟରେ ଆମେ ଯେଉଁ କଲେଜ ଫାଇନାଲ୍ ଆଲଟ୍ମେଣ୍ଟରେ ପାଇବା ସେ ପଇସାଟା ସେ କଲେଜକୁ ଆସେ, ଯେଉଁଟାକି ଆଡ଼ମିସନ କଲାବେଳେ ସେ ପଇସାଟା ଆମ ଆଡ଼ମିସନ ଫିଜ୍ରୁ କାଟି ଦିଆଯାଏ। ଆମେ ଯେଉଁ କଲେଜ ପାଇଲେ ଫ୍ଲୋଟ୍ ଅପସନ୍ ଦେଲେ ତା ମାନ ନୁହଁ ଯେ ସେ କଲେଜରେ ଆମେ ଆଡ଼ମିସନ କରିବା ନ କରିବା ଅଲଗା କଥା, କିନ୍ତୁ ସିଟ୍ ଆକ୍ସିଡେଣ୍ଟ ଫିସ୍ଟା ଆମେ ନିହାତି ଦେବାକୁ ପଡ଼ିବ। ପିଲାମାନେ କ'ଣ କରନ୍ତି, ସେ ସେଇ ଚାରିଟାକ ଷ୍ଟେପ୍ କରିଦିଅନ୍ତି, କିନ୍ତୁ ଯେହେତୁ ସେ ଯେଉଁ ରାଉଣ୍ଡରେ କଲେଜ ପାଇଥିବେ ଫ୍ଲୋଟ୍ ଅପସନ୍ ଦିଅନ୍ତି, ସେ କଲେଜରେ ଆଡ଼ମିସନ କରିବେନି ବୋଲି ମନ ଭିତରେ ଭାବନ୍ତି, ସେଇଥିପାଇଁ ସିଟ୍ ଆକ୍ସିଡେଣ୍ଟ ଫିସ୍ଟାକୁ ଯେଉଁ ସିଟ୍ ଆକ୍ସିଡେଣ୍ଟ ଫି ପେମେଣ୍ଟ ଯେଉଁଟା 10,000 5,000 ଥାଏ SC/ST ପିଲାଙ୍କର ସେଇଟାକୁ ସେମାନେ ଦିଅନ୍ତିନି। ପଛରେ ଯେତେବେଳେ ରାଉଣ୍ଡ ୱାଇଜ୍ ତାଙ୍କ ନାଁ ବିଲକୁଲ କାଉନ୍ସିଲିଂରୁ ପଳାଏ। ହୁଏତ ତୁମେ ଧର ଗୋଟେ ରାଉଣ୍ଡରେ କଲେଜଟିଏ ପାଇଲ, ତୁମର ପସନ୍ଦ ନୁହଁ କିନ୍ତୁ କାଉନ୍ସିଲିଂରେ ଦେଖୁଛ ଉପରକୁ ଯିବ କି ନାହିଁ, ଯଦି ତୁମେ ନଗଲା ସିଟ୍ ଆକ୍ସିଡେଣ୍ଟ ଫିସ୍ ଦେଇଦେଲ, ତୁମେ ଚାହିଁଲେ କ୍ୱିଟ୍ କରିବ, ତୁମେ ଚାହିଁଲେ ତୁମେ ଡକ୍ୟୁମେଣ୍ଟ କ'ଣ କରିବ, କାଉନ୍ସିଲିଂରୁ ତା'ର ଅଛି ଡେଟ୍, ସେଇ ଡେଟ୍ ଭିତରେ କାଉନ୍ସିଲିଂକୁ ଚାହିଁଲେ ତୁମେ କ୍ୱିଟ୍ କରି ପଳେଇ ଆସିବ। ତୁମେ ଯେଉଁ ପଇସାଟା ଦେଇଥିବ ହୁଏତ ଟିକିଏ ବିଳମ୍ବ ହୁଏ, ଟିକିଏ ଡେରି ହୁଏ, ସମୟ ଲାଗେ, କିନ୍ତୁ ସେ ପଇସାରେ ତୁମ ଆକାଉଣ୍ଟକୁ ପଳେଇ ଆସିବ। କିନ୍ତୁ ଏ ପାଞ୍ଚଟା ଷ୍ଟେପ୍ ଯଦି ତୁମେ କମ୍ପ୍ଲିଟ୍ ନକଲ, ସାଧାରଣତଃ ପିଲାମାନେ ଏଇ ଚାରିଟା ଯାକ କମ୍ପ୍ଲିଟ୍ କରିଦିଅନ୍ତି, ପଇସାଟାକୁ ଦେଲାବେଳକୁ ଭାବନ୍ତି ମୁଁ ଯେଉଁ କଲେଜ ପାଇଛି ସେ କଲେଜରେ ତ ମୁଁ ପଢ଼ିବିନି, ମୋ ପସନ୍ଦର କଲେଜ ଆସିଲେ ପଇସା ଦେବି। କିନ୍ତୁ ପସନ୍ଦର କଲେଜ ଆସିଲା ବେଳକୁ ତୁମେ କାଉନ୍ସିଲିଂ ପ୍ରୋସେସ୍ରୁ ବାହାରି ଯାଇଥିବ, କାରଣ ସିଟ୍ ଆକ୍ସିଡେଣ୍ଟ ଫି ପେମେଣ୍ଟଟା ତୁମେ କରିନାହୁଁ। ମ୍ୟାକ୍ସିମମ୍ ପିଲାଙ୍କର ଏହି ଭୁଲ ଥାଏ। ପିଲାମାନେ ମୋର ସମସ୍ତ ଭିଡ଼ିଓ ସିକ୍ୱେନ୍ସ ଅନୁସାରେ ବିଭିନ୍ନ ବର୍ଷମାନଙ୍କର ଅଛି, ତୁମେ ଚାହିଁଲେ ତାକୁ ପୁରା ସିରିଏଲି ଦେଖି ଯେମିତି ନିର୍ଭୁଲ ଚଏସ୍ ଫିଲିଂ, ନିର୍ଭୁଲ ରେଜିଷ୍ଟ୍ରେସନ, ନିର୍ଭୁଲ ଅପଲୋଡ଼ ଏବଂ ଯେକୌଣସି ରାଉଣ୍ଡରେ ପ୍ରଥମ ଥର କଲେଜ ପାଇଲା ପରେ ସବୁ ଜିନିଷ ନିର୍ଭୁଲ ଭାବେ କରିବ ଏବଂ ସିଟ୍ ଆକ୍ସିଡେଣ୍ଟ ଫିସ୍ଟାକୁ ନିହାତି ଦେଇ କାଉନ୍ସିଲରେ ନିଜର ସ୍ଥିତାବସ୍ଥା ବଜାୟ ରଖିବ, ସେଇଟା ମୁଁ ଆଶା କରିବି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।